ଓଡ଼ିଆ ଘରେ ପ୍ରତି ଓଷା ବାରରେ କାକେରା ପିଠା ହବାଟା ସୁନିଶ୍ଚିତ। ଆଜି ଚାଲନ୍ତୁ ବନେଇବା ବିନା ସୁଜି, ମଇଦା ଓ ଅଟାରେ କାକେରା ପିଠା, ଯୋଉଟା ବହୁତ ହିଁ ନରମ ଆଉ କଅଁଳିଆ ହୋଇଥାଏ। ଆଉ ପ୍ରଥମ ଥର ଯଦି ବନଉଛନ୍ତି ପୁରା ପରଫେକ୍ଟ ଭାବରେ ବନେଇବା। ଆଉ ଏଇଟା ନା ସବୁ ଓଷା ବାରରେ ଆପଣ ପୂଜା ମଧ୍ୟ ବି କରିପାରିବେ। ତ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କୁକିଂ ୱିଥ୍ ପୂଜା। ତ ସର୍ବପ୍ରଥମେ ନଡ଼ିଆ ନବା ପୁର କରିବା ପାଇଁକି, କାହିଁକି ନା କାକେରା ପିଠାରେ ପୁରଟା ହିଁ ମେନ୍। ଆଉ ପୁର ବିନା କାକେରା ପିଠାର କିଛି ବି ମୂଲ୍ୟ ନଥାଏ। ତ ସେଥିପାଇଁକି ମୁଁ ଏଠି ନଡ଼ିଆ ଗୋଟେ କୋରିକିନା ହିଁ ନେଇଯାଇଥିଲି। ଆଉ ତା ସହିତ ମୁଁ କିଛି ଗୁଡ଼ ହିଁ ବ୍ୟବହାର କରୁଛି। ଆପଣ ଚାହିଁଲେ ଚିନି ମଧ୍ୟ ବି ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ପୁର ପ୍ରସ୍ତୁତିରେ ଲାଗି ପଡ଼ିବା। ତ ସେଥିପାଇଁ ଗ୍ୟାସ୍‌କୁ ଅନ୍ କରିକିନା ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ଟିକେ ଗରମ ହେଇ ଆସିଲା ପରେ ସେଥିରେ ଗୁଡ଼ ଦେଇଦେବା। ଆପଣ ଏଠି ପାଣି ଟୋଟାଲି ବି ୟୁଜ୍ କରିବେନି। ଆଉ ହଁ, ମନେ ରଖିଥିବେ, ଯଦି ଗୁଡ଼ ବହୁତ ପୁରା ହାର୍ଡ଼ଲି ଆସେ ତ ସେଥିରେ ଠୋପେ ଖଣ୍ଡେ ପାଣି ହିଁ ପକେଇକିନା ଏମିତି ଗୋଳେଇ ଚାଲିଥିବେ। ଆଉ ମନେ ରଖିଥିବେ ପୁରା କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏବେ ଦେଖନ୍ତୁ ଗୁଡ଼ ଟିକେ ମେଲ୍ଟ ହବାକୁ ଆସିଲାଣି। ମୁଁ ଏଠି କିନ୍ତୁ ଟୋଟାଲି ବି ପାଣି ବ୍ୟବହାର କରିନି। ଆପଣ ଯଦି ଚିନିକୁ ବ୍ୟବହାର କରୁଛନ୍ତି ତାହେଲେ ସେଥିରେ ପାଣି ନିହାତି ଆବଶ୍ୟକ, କାହିଁକି ନା ଚିନି ଯେହେତୁ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆଉ ଏବେ ଦେଖନ୍ତୁ ଗୁଡ଼ ଭଲ ଭାବରେ ପୁରା ମେଲ୍ଟ ହେଇଯାଇଛି। ଟିକେ ହେଲେ ବି ମୁଣ୍ଡା ନାହିଁ କିମ୍ବା ଗୋଟାଳିଆ ନାହିଁ, ପୁରା ପ୍ଲେନ୍ ହେଇଯାଇଛି। ଏଥିରେ ଏବେ ଆମେ ନଡ଼ିଆର କୋରାକୁ ଦେଇକିନା ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ହଁ, ମନେ ରଖିଥିବେ, ଯେତେବେଳେ ବି ଆମେ ଏଥିରେ ନଡ଼ିଆକୁ ଆଡ଼୍ କରିବା ସେତେବେଳେ ଗ୍ୟାସ୍‌ର ଫ୍ଲେମ୍‌କୁ ଟିକେ ଲୋ କରିଦେବା, କାହିଁକି ନା ଗୁଡ଼ ଯେହେତୁ ଟିକେ ଯଦି ଲାଗିଯିବ ତାହେଲେ ପୁରଟା ଟିକେ ପିକୁଳିଆ ଲାଗିଥାଏ, ଯେଉଁଟା ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ଏବେ ଏଇ ଅବସ୍ଥାରେ ଆମେ କଣ୍ଟିନ୍ୟୁଅସଲି ପୁରା ଗୋଳେଇ ଚାଲିଥିବା। ଆଉ ଆସ୍ତେ ଆସ୍ତେ ଦେଖିଥିବେ ଗୁଡ଼ ସହିତ ନଡ଼ିଆ ପୁରା ମିଶିବାକୁ ଆରମ୍ଭ କଲାଣି। ଆଉ କେତେ ସୁନ୍ଦର ଭାବରେ ଏହାର କଲର୍ ପୁରା ଆସିବାକୁ ଆରମ୍ଭ କରିନେଲାଣି। ତାପରେ ଏଥିରେ ଏବେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ଦେଇକିନା ଗୋଳେଇ ନେବା। ଆପଣ ଯଦି ଚାହିଁବେ ଏଠି ଛେନା ମଧ୍ୟ ବି ବ୍ୟବହାର କରିବେ, ଯେଉଁଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଯେହେତୁ ମୋ ପାଖରେ ଆଭେଲେବଲ୍ ନଥିଲା ତ ମୁଁ ଏମିତି ସିମ୍ପଲ୍ ହିଁ ପୁର ପ୍ରସ୍ତୁତ କରିନେଲି। ଆଉ ଏବେ ଦେଖୁଥିବେ ପୁରା ଝୁରଝୁର ହେଇଗଲା, ରେଡ଼ି ପୁରା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍‌କୁ ଯିବା। ତ ସେଥିପାଇଁକି ମୁଁ ଏଠି 250 ଗ୍ରାମର ଚାଉଳ ନେଇଛି, ଅରୁଆ ଚାଉଳ, ଯେଉଁଟା ମୁଁ ପ୍ରଥମରୁ ପୁରା ଧୋଇକିନା ଶୁଖେଇ ନେଇଥିଲି। ପୁରା ପରିଷ୍କାର ଭାବରେ ଆକୁ ବାଛି ବି ତ ଦେଇଥିଲି। ତାପରେ ଗୋଟେ ମିକ୍ସିଂ ଜାର୍‌କୁ ବ୍ୟବହାର କରିବା। ଆଉ ସେଥିରେ ସବୁତିକ ଅରୁଆ ଚାଉଳକୁ ଦେଇକିନା ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ମନେ ରଖିଥିବେ ଅରୁଆ ଚାଉଳକୁ ସର୍ବଦା ପୁରା ପରିଷ୍କାର ଭାବରେ ବାଛି ନେବେ, କାହିଁକିନା ସେଥିରେ ଯଦି ବି କିଛି ବି ଗୋଡ଼ି ରହିଥିବ ତାହେଲେ ଚୂନା ପୁରା ଖରାପ କରିଦେଇଥାଏ ଆଉ ପିଠାଟା ପୁରା ନଷ୍ଟ କରିଦେଇଥାଏ। ତ ସେଥିପାଇଁକି ଅରୁଆ ଚାଉଳରେ ଗୋଡ଼ି ବହୁତ ପରିମାଣରେ ଥାଏ। ତ ଏବେ ଦେଖିକିନା ବ୍ୟବହାର କରିବେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ପ୍ଲେନ୍ ଭାବରେ ଚୂନା ଏବେ ପ୍ରସ୍ତୁତ ହେଇଯାଇଛି। ପୁରା ପ୍ଲେନ୍ ଭାବରେ କରିବେ, ନାହିଁ ତ ପୁରା ଖଦଡ଼ା ରହିଲେ ପିଠା ଜମା ବି ଭଲ ହୋଇନଥାଏ। ଚୂନା ଜନ୍ତିବା ପାଇଁକି ଗୋଟେ ପ୍ୟାନ୍ ବସେଇ ନେବା। ଆଉ ଯେହେତୁ ଚୂନାର କ୍ୱାଣ୍ଟିଟି ଟିକେ କମ୍ ଅଛି ତ ସେଇ ଅନୁସାରେ ମୁଁ ଏଠି ପାଣି 1/2 ଲିଟର ହିଁ ବ୍ୟବହାର କରିଛି। ଆପଣ ଯଦି ଅନୁମାନ ପାଇପାରିବେନି ତାହେଲେ ଆପଣ ଗୋଟେ କାମ କରିବେ, ପ୍ରଥମେ ଅଳ୍ପ କିଛି ଗରମ ପାଣି କରିକିନା ଅଲରେଡ଼ି ରଖିଦେବେ। ଯଦି ଚୂନା ଶୁଖା ପଡ଼ିଗଲା ତାହେଲେ ଗରମ ପାଣି ମଧ୍ୟ ସେଠି ବ୍ୟବହାର କରିପାରିବେ। ତାପରେ ଏଥିରେ ମୁଁ ଆବଶ୍ୟକ ମୁତାବକ ଚିନି ଦେଇଦେଉଛି। ଆପଣ ଚାହିଁଲେ ଗୁଡ଼ ବି ବ୍ୟବହାର କରିପାରିବେ, କିଛି ବି କଥା ନାହିଁ। ଆଉ ସେଥିରେ ହାଲକା ସେ ଲୁଣ ମୁଁ ଏଠି ବ୍ୟବହାର କରିଛି। ଆପଣ ଯଦି କୌଣସି ପୂଜାରେ ଏଇ ପିଠାଟାକୁ ଭୋଗ କରୁଛନ୍ତି ତାହେଲେ ଏଠି ଲୁଣଟାକୁ ସ୍କିପ୍ କରିନେବେ। ପାଣି ଟିକେ ଭଲ ଭାବରେ ଫୁଟି ଆସିଲା ବେଳେ ସେଥିରେ ଚୂନାକୁ ଦେଇକିନା ଆସ୍ତେ ଆସ୍ତେ କିନା ଗୋଳେଇବାକୁ ଆରମ୍ଭ କରିବା। ଏକାଥରେ ଚୂନା ଦେଇକିନା ଗୋଳେଇବେନି, ନହେଲେ ଚୂନାଟା ମୁଣ୍ଡା ହୋଇଯାଇଥାଏ ଆଉ ଚକଟିଲା ବେଳକୁ ଭାରି କଷ୍ଟ ହୋଇଥାଏ। ତ ସେଥିପାଇଁକି ଅଳ୍ପ ଅଳ୍ପ ଚୂନା ଦେଇକି ପୁରା ଭଲ ଭାବରେ ମିକ୍ସ କରିବେ। ଯଦି ଚୂନା ଏଇଠି ଭଲ ଭାବରେ ସିଝିଯିବ ତାହେଲେ ପିଠା ବହୁତ ହିଁ ନରମ ହୋଇଥାଏ। ଆଉ ଯଦି ନ ସିଝି ପାରିଲା ଚୂନା ତାହେଲେ ପିଠା ଟିକେ ଟାଣ ହୋଇଯାଇଥାଏ। ଚୂନାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଟିକେ ନଖ ଉଷୁମ ଥିବ ତାରି ଭିତରେ ହିଁ ଚୂନାକୁ ଚକଟି ନେବାଟା ହିଁ ଭଲ, କାହିଁକି ନା ଚୂନା ଟିକେ ଥଣ୍ଡା ହେଇଗଲେ ଚକଟିବାକୁ ଜମା ବି ଭଲ ହେଇନଥାଏ, ଟାଣ ପଡ଼ିଯାଇଥାଏ। ତାପରେ ହାତରେ କିଛି ତେଲ ମାରିନେବା ଆଉ ଏଇ ଜନ୍ତୁଣିକି ଭଲ ଭାବରେ ଚକଟିବା। ଯଦି ବି କିଛି ବି ମୁଣ୍ଡାଳିଆ ଥାଇପାରେ କି ଗୋଟାଳିଆ ଚୂନା ରହିଯାଇଥାଏ ସେ ପୁରା ମିକ୍ସ ହେଇଯିବ। ଆଉ ପିଠା ଜମା ବି ଭାଙ୍ଗିବନି କି ତେଲରେ ଜମା ବି ପିଟିବନି। ତ ସେଥିପାଇଁକି ଯେତେ ଭଲ ଭାବରେ ମିକ୍ସ କରିନେବେ ପିଠା ସେତେ ଭଲ ହୋଇଥାଏ। ଏବେ ଚାଲନ୍ତୁ ପିଠା ସବୁ ଗୁଡ଼ିକ ତିଆରି କରିନେବା। ତ ସେଥିପାଇଁକି ମୁଁ ଏଠି ପ୍ରଥମେ ହାତରେ ତେଲ ମାରିନେଲି। ଆପଣ ଯଦି ଚାହିଁବେ ପାଣି ମଧ୍ୟ ବି ବ୍ୟବହାର କରିପାରିବେ, କିନ୍ତୁ ପାଣି ଯଦି ବ୍ୟବହାର କରୁଛନ୍ତି ପିଠା ଟିକେ ତେଲରେ ଛାଡ଼ିଯିବାର ଚାନ୍ସ ଥାଏ, କିନ୍ତୁ ତେଲ ମାରିଦେଲେ ଜମା ବି ତ ଛାଡ଼ି ନଥାଏ, ବହୁତ ହିଁ ଭଲ ହୋଇଥାଏ। ଆପଣ ଯଦି ସିଝା ପିଠା ବନାଉଛନ୍ତି ତାହେଲେ ହାତରେ ପାଣି ମାରିକି ବ୍ୟବହାର କରିପାରିବେ।
ତାପରେ ଏଠି ମୁଁ ଆପଣଙ୍କୁ ସହଜ ଉପାୟରେ କେମିତି ପିଠା ତିଆରି ହବ ତ ସେଇଟା ଶିଖଉଛି। ଗୋଟେ ନୁହଁ ପୁରା 4 ପ୍ରକାରର ପିଠା ଆପଣମାନଙ୍କୁ ଶିଖଉଛି। ହାତରେ କିପରି ପ୍ରସ୍ତୁତ କରିବେ ତ ଦେଖିପାରୁଥିବେ। ପ୍ରଥମେ ଆବଶ୍ୟକ ମୁତାବକ ଗୁଳା ନେଇଯିବେ। ତାପରେ ହାତରେ ଟିକେ ପ୍ରେସ୍ କରିକିନା ତାକୁ ଏମିତି ଖୋଲ ବନେଇଦେବେ। ଆଉ ସେଥିରେ ପୁର ଦେଇକିନା ଏବେ ମୁହଁକୁ ଭଲ ଭାବରେ ଚାପି ଦେବେ। ଆଉ ଯେହେତୁ ଆମେ ଏଇଟା ଛଣା ପିଠା କରୁଛୁ, ମୁହଁକୁ ଟିକେ ଭଲ ଭାବରେ ଚାପିଲେ ତେଲରେ ଆଦୌ ବି ଫିଟି ନଥାଏ। ତ ସେଥିପାଇଁ ପୁରା ପ୍ରେସ୍ କରିକି ଭଲ ଭାବରେ ପୁରା ପିଠାଟାକୁ ବନେଇଦେବେ। ଏବେ ଗୋଟେ ନମ୍ବର ପିଠା ଗଲା। ଆଉ ଏବେ ଚାଲନ୍ତୁ ଦ୍ୱିତୀୟ ନମ୍ବର ପିଠା ମୁଁ ଆପଣଙ୍କୁ ଶିଖଉଛି କେମିତି ଅନ୍ୟ ଉପାୟରେ ବି ଆପଣ ପିଠା ବନେଇବେ। ତ ସେମ୍ ପ୍ରୋସେସ୍ ରହିବ। ଆବଶ୍ୟକ ମୁତାବକ ଗୁଳା ଆଣିବେ ହାତରେ, ଆଉ ତାକୁ ଏମିତି ପ୍ରେସ୍ କରିକିନା ଏମିତି ପ୍ରଥମେ ଫୁଲ ବନେଇଦେବେ। ତାପରେ ସେଥିରେ ଆବଶ୍ୟକ ମୁତାବକ ପୁର ଦେଇକିନା ହାତରେ ଆସ୍ତେ ଆସ୍ତେ କିନା ଗୋଲ କରିବାକୁ ଆରମ୍ଭ କରିବେ। ଆଉ ଗୋଲ କଲା ବେଳେ ଉପରକୁ ଯାହା ବି ତ ଦେଉଳିଆ ଭଳିଆ ବାହାରିବ ତାକୁ ଏମିତି ହାତରେ ଛଡ଼େଇ ନେବେ। ଆଉ ପିଠା ଜମା ବି ମୋଟା ହବନି, ଆଉ ଚାରି ପାଖ ପୁରା ସାଇଜ୍ ରହିବ। ଏବେ କେତେ ସହଜରେ ଆପଣ ମଣ୍ଡା ପିଠାଟା ଶିଖିଗଲେ ଜାଣିପାରିଲେ ତ। ଏବେ ତୃତୀୟ ନମ୍ବରକୁ ଯିବା। ତ ସେମ୍ ହିଁ ପ୍ରୋସେସ୍ ରହିବ। ଯେମିତି ମଣ୍ଡା ପିଠା କରିଥିଲେ ସେମିତି ରହିବ। ବାସ୍ ଖାଲି ହାତରେ ଖାଲି ପ୍ରେସ୍ ଟିକେ କରିଲେ କାକେରା ପରିକା ଦେଖାଯିବ। ଯୋଉଟା ମାର୍କେଟରେ ମିଳେ ଚଟକା ବାଲା କାକେରା, ତ ସେଇଭଳି ଦେଖାଯିବ। ଏବେ 4 ନମ୍ବର ପିଠାକୁ ଚାଲନ୍ତୁ ଯିବା। ଏଇଟା ପୁରା ସହଜିଆ। ଯୋଉମାନେ ଟୋଟାଲି ବି ବନେଇ ପାରୁନ ଥରେକେ ପୁରା ଆକୁ ବନେଇଦେବେ। ତ ଆବଶ୍ୟକ ମୁତାବକ ଜନ୍ତୁଣି ହେଇକି ହାତରେ ବାସ୍ ଖାଲି ତାକୁ ଚକେଇ ଦବା। ବାସ୍ ଖାଲି ଚିଟକା ଭଳିଆ କରିନେବା। ଆଉ ସେଥିରେ ପୁରକୁ ଦେଇକିନା ଦିପଟ ସାଇଡ଼ରୁ ମୁହଁକୁ ପୁରା ଜାକିଦେବା। ମୁହଁକୁ ଜାକି ନେଲା ପରେ ହାତରେ ଆକୁ ପୁରା ଗୋଲ ଗୋଲ କିନା କରିନେବା। ଆଉ ଦି ପାପୁଲି ସାହାଯ୍ୟରେ ପୁରା ଆକୁ ଗୋଲ ଭଳି କରିନେବା, ଯେମିତି ରସଗୋଲାର ଗୋଳା ହୁଏ। ଏବେ ଦେଖିପାରୁଥିବେ ମଣ୍ଡା ପିଠା କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଯେଉଁମାନେ ସବୁ ପ୍ରଥମ ଥର କରି ବନାଉଥିବେ ସେ ଆରାମସେ ଆକୁ ବନେଇଥିବେ। ଆଉ ଯଦି ମୋର ସବୁତିକ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସେୟାର ମଧ୍ୟ ବି କରିନେବେ। ଆଉ ଏବେ ସବୁତିକ ପିଠାକୁ ପୁରା ଛାଣିଦେବା। ଆଉ ସର୍ବଦା ମନେ ରଖିଦେବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ଠାରୁ ଟିକେ ହାଇ ରଖିଦେବେ। କାହିଁକି ନା ଏ ପିଠାଟିକ ସିଝିବାକୁ ଟାଇମ୍ ଲାଗିଥାଏ। ଏବେ ଦେଖିପାରୁଥିବେ ପିଠା ସବୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆପଣ ଏମିତି ତ ହାଲକା ବ୍ରାଉନ୍ କଲର୍ ହେଲା ବେଳେ ବି କାଢ଼ି ଆଣିବେ, ନହେଲେ ପୁରା ଏମିତି କଡ଼ା ବାଲା ବ୍ରାଉନ୍ କଲର୍ ହେଲେ ବି କାଢ଼ି ପାରିବେ। ଯାହା ବି କଲେ ଖାଇବାକୁ ପୁରା ମସ୍ତ ଲାଗିଥାଏ। ପୁରା ଭିତରୁ ପୁରା ପରଫେକ୍ଟ ସିଝି ଯାଇଥାଏ। ଆଉ ଆପଣମାନଙ୍କୁ ଯେମିତି କହିଥିଲି ବିନା ସୁଜି, ବିନା ମଇଦା, ବିନା ଅଟାରେ କାକେରା ପିଠା ପ୍ରସ୍ତୁତ କରିଥିଲି। ଆପଣମାନେ ଦେଖିପାରୁଥିବେ କେତେ ସହଜ ଭାବରେ କାକେରା ପିଠା ଏବେ ପ୍ରସ୍ତୁତ ହେଇଯାଇଛି। ଆଉ ଖାଇବା ପାଇଁ ନା ବହୁତ ନରମ ଆଉ ବହୁତ ଟେଷ୍ଟି ମଧ୍ୟ ବି ହେଇଥାଏ ଅନ୍ୟ ପିଠା ଭଳି। ତ ଆପଣମାନେ ଏଇଟା ନିଶ୍ଚିନ୍ତ ବନାନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ। ରହିଲି, ନମସ୍କାର।